କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବିଶ୍ୱକପ୍ ମହାସମରରେ ଆଜିଠୁ ଭାରତ ଅଭିଯାନ, ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ବିଶ୍ୱକପରେ ଆଜିଠୁ ଆରମ୍ଭ ହେବ ଭାରତର ଅଭିଯାନ, ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ଜିତିବା ପାଇଁ ଉଭୟ ଅଷ୍ଟ୍ରେଲିଆ ଏବଂ ଭାରତ ରେସ୍ରେ ଅଛନ୍ତି। ତେବେ ଚଳିତ ବର୍ଷ ଉଭୟ ଦଳ ବିଶ୍ୱକପରେ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ସେମାନଙ୍କର ପ୍ରଥମ ମ୍ୟାଚ୍ ଆଜି ଅର୍ଥାତ୍ ରବିବାର ଖେଳିବାକୁ ଯାଉଛନ୍ତି। ଚେନ୍ନାଇରେ ଏହି ଦୁଇ ଜଣଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ହେବ। ବିଶ୍ୱକପରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 12 ଥର ମୁକାବିଲା ହୋଇଥିବା ବେଳେ ଭାରତ ଚାରି ଥର ଓ ଅଷ୍ଟ୍ରେଲିଆ ଆଠ ଥର ଜିତିଛି। ସେହିପରି ମୋଟ 149ଟି ଦିନିକିଆ ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ 56ଟି ମ୍ୟାଚ୍ରେ ବିଜୟ ହୋଇଛି। ଅଷ୍ଟ୍ରେଲିଆ 83ଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ 10ଟି ମ୍ୟାଚ୍ର ଫଳାଫଳ ବାହାରି ନାହିଁ। ଭାରତ ବିପକ୍ଷ ଓଡିଆଇ ସିରିଜରେ ଅଷ୍ଟ୍ରେଲିଆ ପରାଜୟର ସମ୍ମୁଖୀନ ହୋଇଛି। ଅନ୍ୟପକ୍ଷରେ ଭାରତୀୟ ଦଳ କିଛି ସମୟ ଧରି ଭଲ ପ୍ରଦର୍ଶନ କରିଆସୁଛି। ଭାରତୀୟ ଦଳ ନିକଟରେ ଅଷ୍ଟମ ଥର ପାଇଁ ଏସିଆ କପ୍ ଟ୍ରଫି ଜିତିଛି। ଫାଇନାଲରେ ଶ୍ରୀଲଙ୍କାକୁ ଏକପାଖିଆ ଭାବେ ପରାସ୍ତ କରି ଭାରତ ଏହି ଟ୍ରଫିକୁ କବ୍ଜା କରିଥିଲା। ଏସିଆ କପ୍ ଜିତିବା ପରେ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ବର୍ତ୍ତମାନ ବିଶ୍ୱକପରେ ଭଲ ପ୍ରଦର୍ଶନ କରିବାକୁ ଭାରତର ନଜର ରହିବ। କ୍ୟାପ୍ଟେନ୍ ରୋହିତ କାହାକୁ ସୁଯୋଗ ଦେବେ? ଶୁଭମନ ଗିଲ୍ ପ୍ରଥମ ମ୍ୟାଚ୍ରେ ଖେଳିବେ କି ନାହିଁ, ତାହା ଉପରେ ଏବେ ମଧ୍ୟ ସନ୍ଦେହ ରହିଛି। ତେବେ ମ୍ୟାଚ୍ ପୂର୍ବରୁ ରୋହିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଶୁଭମନ ଗିଲ୍ଙ୍କୁ ଏପର୍ଯ୍ୟନ୍ତ ଏଡ଼ାଇ ନାହାନ୍ତି ଏବଂ ଟସ୍ ପୂର୍ବରୁ ତାଙ୍କ ଖେଳ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରୋହିତ ଶର୍ମାଙ୍କ ବ୍ୟତୀତ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ଆଶା କରାଯାଏ। ଅଷ୍ଟ୍ରେଲିଆ ବିପକ୍ଷରେ କୋହଲିଙ୍କ ରେକର୍ଡ ଅତ୍ୟନ୍ତ ଭଲ। ବିଶ୍ୱକପ୍ ପରି ଏକ ବଡ଼ ମଞ୍ଚରେ ବିରାଟ କୋହଲିଙ୍କ ବ୍ୟାଟ୍ ବହୁତ ଶବ୍ଦ କରିଥାଏ। ବିରାଟ କୋହଲିଙ୍କ ପ୍ରଦର୍ଶନ ପ୍ରଶଂସକଙ୍କ ନଜରରେ ରହିବ। କେଏଲ୍ ରାହୁଲ ଏସିଆ କପ୍ରେ ଭଲ ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରି ରାହୁଲ ସମାଲୋଚନାକୁ ଚୁପ୍ କରିଦେଇଥିଲେ। ବିଶ୍ୱକପରେ କେଏଲ୍ ରାହୁଲଙ୍କ ଠାରୁ ଟିମ୍ ଇଣ୍ଡିଆର ବଡ଼ ଆଶା ରହିବ। ସେହିପରି ଯଶପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ନୂଆ ବଲ୍ ସହ ଭାରତ ପାଇଁ ୱିକେଟ୍ ନେବାକୁ ଚେଷ୍ଟା କରିବେ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।